ଏଠି ପୂଜା ହଉଛି ଆଉ ଏଠି ଗୀତ ବାଜୁଛି ଆଉ ଏବେ ଠାକୁରଙ୍କୁ ଆମେ ଭୋଗ ଦଉଛୁ। ଆଉ ଏବେ ବାପା ତଳେ ଥୋଇଲେ ଏବେ ଉଠେଇକି ଥୋଇଲେ। ଏବେ ବାପା ଏବେ କ'ଣ କି ପାଣି ଆଣୁଛନ୍ତି, ଏବେ ଛିଞ୍ଚୁଛନ୍ତି, ଏବେ ବୁଲଉଛନ୍ତି। ଆଉ ବାପା କରୁଛନ୍ତି। ବାପା ଏବେ ବୁଲଉଛନ୍ତି ଘଣ୍ଟିକୁ ଆଉ ପ୍ଲେଟ୍ରେ ଭୋଗ ଥିବାକୁ। ଧୂପ ଟିକେ ବୁଲେ ତଳେ ଟିକେ ବୁଲେ ଏପଟେ ଟିକେ ବୁଲେଇ ଦିଅ ହେଲା। ଆଉ ସେ ଧୂପରେ